ସେଇ କୋରା ଗୁଡ଼ ଆକୁ ମାନେ କୋରେ ରେ ଭାଇ ଆକୁ ଟିକେ ଭାଙ୍ଗି ଦଉ ନହେଲେ ହେମଦସ୍ତାରେ ଭାଙ୍ଗିବ। କ'ଣ କରୁଛ? ସେ ଆମ୍ବ ଆଣିଥିଲେନି କି ଆମ୍ବ ଗୁଡ଼ା ଥୁଆ ହେଲାଣି ଶୁଖା ହେଇକି ସେ ମୋର ମନେ ପଡ଼ୁନି ଏଇନା ଟିକେ ମୋତେ ଭଲ ଲାଗୁଛି ତ ମୁଁ ଟିକେ କରିଦେବି ଆଚାର ଆଉ ଟିକେ ସୋରିଷ ପକେଇକି କରିବି। ହଁ ପାନ ମଧୁରୀ ଆଉ ଜିରା ଟିକେ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବ ନା? ନା ବେଶୀ ଭଜା ହବନି, ଜଷ୍ଟ ଖାଲି ଉଷୁମ। ଟିକେ ଧନିଆ ଦେବି, ଲୋକ ଦଉନାହାନ୍ତି ଟିକେ ଭଲ ଲାଗେ ଧନିଆ ଦେବି। ସୋରିଷ କିଛି କାଢ଼ିଲନି? ହଁ ସୋରିଷ ବା କାଢ଼ିକି ଏଥିରେ ରଖିଦେଇଥିଲି। ମୁଁ ଆମ୍ବଟା ନେଇ ପଳେଇ ଆସୁଛି, ସବୁ ଧନିଆଟା ଭାଜି। ଆମ୍ବ ନିଅ। ତ ଏଥିରେ ଅଳ୍ପ ପକେଇବି। ହଳଦୀ ଲଙ୍କା ଗୁଣ୍ଡ କଲର ପାଇଁ। ଗୁଡ଼ଟା ଦେଖିଲ, ଗୁଡ଼ଟା ଏଠି ରୁଟୁ। ସେଇ କୋରା ଗୁଡ଼ ଆକୁ ମାନେ କୋରେ ଭାଇ ଆକୁ ଟିକେ ଭାଙ୍ଗି ଦଉ ନହେଲେ ହେମଦସ୍ତାରେ ଭାଙ୍ଗିବ। ଗ୍ୟାସ୍ ଆଉ ଲଗେଇବା ଦରକାର ନାହିଁ। ମସଲା ଅଲଗା ଦେବ, ଆ ପାଇଁ ଅଲଗା, ତା ପାଇଁ ଅଲଗା ଦେବ? ନାଇଁ ଏକା ମସଲା, ବଟ୍ ଗୋଟେ ଥରେ ସୋରିଷ ତେଲ ଦେବି, ଗୋଟେ ଥରେ ରିଫାଇନ୍ ତେଲ ଦେବି। ଏଇ ଯୋଉ ମସଲା ପକେଇଲ ଏତିକି, ଆଉ ପକେଇବନି? ଦେଖେ ଇଏ ଖରାରେ ଆକୁ ମାନେ ଜଣେ ଜଣେ ପୁରା ଗ୍ୟାସରେ ବସିକି ତାକୁ ରାନ୍ଧୁଛନ୍ତି, ବଟ୍ ମୋତେ ରନ୍ଧାଟା ଭଲ ଲାଗେନି। ତମେ ଓଉ ଆଣିବ କହୁଥିଲ ପରା? ମାର୍କେଟରେ ମିଳିଲେ ଆଉ ମିଳିବନି? ସେ ଦୋକାନକୁ ଆସୁନାହାନ୍ତି, ଯୋଉ ବୁଢ଼ୀ ଲୋକମାନେ ନେଇକି ଆସିକି ବସନ୍ତି, ସେମାନେ ଆସୁନାହାନ୍ତି କେହି। ଆସୁନାହାନ୍ତି? ଦେଖିବା କାଲି ଯିବା। ଏଇଟା ଖାଇଦେଲ। ଗୋଟେ ଗାଈ କାଢ଼। ଆକ୍ଚୁଆଲି ଆଚାରରେ ତେଲଟା ମେନ୍, ତେଲଟା ଯେତେ ପିଇକି ଆଚାରଟା ରହିବ ଆଚାରଟା ସେତେ ଭଲ ଲାଗିବ। ଟାକୁଆ ବାଲା ଆଚାର ଆଉ ଟିକେ ଭଲ ଲାଗିବ, ବଟ୍ ମା ଟାକୁଆ ଛଡ଼େଇ ପାରିଲାନି, ସେଥିପାଇଁ ଏମିତି ହେଲା। ହଁ ମାନେ ଟାକୁଆ ସହିତ ରହିଲେ ଟିକେ ଟାଣ ରହିବ ଆଉ। ଛଡ଼େଇକି ଡବାରେ ଦେଇଦେବି। ସିଧା କରିଦେବୁ। ଆଉ ମୋର ଗୋଟେ ଥିଲା ସୋରି ତେଲର ଇଏଟା, ସେଇଟା ଦେଇଦେବି। ସୋରିଷ